ସହନ ଶକ୍ତିର ରହସ୍ୟ। ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଶ୍ଵେତନଗର ଏକ ପାହାଡ଼ିଆ ଅଞ୍ଚଳରେ ଥିବା ସ୍ଥାନ। ଥରେ ପ୍ରବଳ ଶୀତ ପଡ଼ିଥାଏ। ଲୋକମାନେ ଘରୁ ବାହାରକୁ ବାହାରି ପାରୁ ନଥାନ୍ତି। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲେ କାମଦାମ ଆରମ୍ଭ କରନ୍ତି ଓ ସୂର୍ଯ୍ୟ ଅସ୍ତ ହେବା ଆଗରୁ ଘରେ କବାଟ ଦେଇ ରୁହନ୍ତି। ଶୀତର ଏପରି ଭୟଙ୍କର ପ୍ରକୋପ ଥିଲା ଯେ ଗରିବ ଧନୀ ନିର୍ବିଶେଷରେ ସମସ୍ତେ କଷ୍ଟ ପାଉଥାନ୍ତି। ସେ ବର୍ଷ ପୁଣି ଯେପରି ଶୀତ ପଡ଼ିଥାଏ, ସେହିପରି ଶୀତ ଗତ 20 ବର୍ଷ ଭିତରେ କେବେ ବି ଜଣା ନଥିଲା ବୋଲି ବୁଢ଼ାଏ କୁହନ୍ତି। ଜଗତ ସିଂହ ସେ ଅଞ୍ଚଳର ଜଣେ ଧନୀ ଓ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କର ସେତେବେଳକୁ ବୃଦ୍ଧା ଅବସ୍ଥା। ଶୀତର ପ୍ରକୋପରେ ତାଙ୍କର ଦେହ ଏତେ କମ୍ପୁଥାଏ ଯେ ଯେତେ କମ୍ବଳ ରେଜେଇ ଘୋଡ଼େଇ ହେଲେ ବି ଫଳ କିଛି ହେଲେ ବି ହେଉନଥାଏ। ଏଣେ ଦେହ ମଧ୍ୟ ଆଗରୁ ଅସୁସ୍ଥ ଥାଏ। ତାଙ୍କର ଏ ଅବସ୍ଥାର କିପରି ପ୍ରତିକାର କରିବାକୁ ହେବ, ସେ କଥା ପରିବାର ସମସ୍ତଙ୍କର ଚିନ୍ତାର ବିଷୟ ହୋଇପଡ଼ିଲା। ତାଙ୍କ ପୁଅ ଜିତେନ୍ଦ୍ର ଏବେ ଘର କଥା ସବୁ ବୁଝୁଥାଏ। ରାତିରେ ଭଗବତ ବାବୁଙ୍କର ଦେହ ଅବସ୍ଥା ଖରାପ ହେବାରୁ ଜିତେନ୍ଦ୍ରର ମା କହିଲେ, ପୁଅ, ମୁଁ ଭାବୁଛି ଏ ଭୟଙ୍କର ଶୀତର ପ୍ରକୋପରେ ତାଙ୍କୁ ଜ୍ୱର ଧରିଛି। ତୁ ବୈଦ୍ୟଙ୍କୁ ଶୀଘ୍ର ଡାକ। ଜିତେନ୍ଦ୍ର କହିଲା, କିନ୍ତୁ ମା, ଏବେ ଘର ବାହାରକୁ ପାଦ ଦେବାର କାହାର ସାହସ ଅଛି? ଯଦି ବା କିଏ କଷ୍ଟ କରି ବୈଦ୍ୟ ପାଖକୁ ଯାଏ, ତେବେ ତୁ କ'ଣ ଭାବୁଛୁ ବୈଦ୍ୟ ଏ ଶୀତରେ ଏଠାକୁ ଆସିବେ? ଜିତେନ୍ଦ୍ରର ମା କହିଲେ, ବୈଦ୍ୟ ଆସିବେ ନାହିଁ ସତ, କିନ୍ତୁ କିଏ ଏଠାରୁ ଯାଇ ରୋଗର ଲକ୍ଷଣ ତାଙ୍କୁ କହିଲେ ସେ ହୁଏତ କିଛି ଔଷଧ ପଠାଇ ଦେବେ। ଜିତେନ୍ଦ୍ର ଏ କଥା ଉପରେ ଆଉ କିଛି ଯୁକ୍ତି କରିପାରିଲା ନାହିଁ। କିନ୍ତୁ ତା ନିଜର ମଧ୍ୟ ଦେହ ଭଲ ନଥାଏ। ମା ତାହା ଜାଣିଲେ ଆହୁରି ଉତ୍କଣ୍ଠିତ ହେବେ ବୋଲି ସେ କଥା ତାଙ୍କୁ ମୋଟେ କହୁନଥାଏ। କିନ୍ତୁ ଏ ଦାରୁଣ ଥଣ୍ଡାରେ ବାହାରକୁ ଗଲେ ସେ ତା ନିଜର ଅବସ୍ଥା ଅସମ୍ଭାଳ ହେବ, ଏଥିରେ ତାର କୌଣସି ସନ୍ଦେହ ନଥାଏ। ବୈଦ୍ୟଙ୍କ ଘରକୁ ଯିବା ପାଇଁ ସମସ୍ତଙ୍କୁ କୁହାଗଲା, କିନ୍ତୁ କେହି ବି ବାହାରିଲେ ନାହିଁ। ଚାକରମାନେ ମଧ୍ୟ ମନା କଲେ। ଜିତେନ୍ଦ୍ର ରାଗି ଯାଇ ଗୋପାଳ ନାମକ ଏକ ଚାକରକୁ ଧମକାଇ କହିଲେ, ତୁ ଆଜି ବୈଦ୍ୟ ଘରକୁ ନଗଲେ ଏଠାରେ ଆଉ ଚାକିରି କରିପାରିବୁ ନାହିଁ। ବାଧ୍ୟ ହୋଇ ନିଜର ଅନିଚ୍ଛା ସତ୍ତ୍ୱେ ଗୋପାଳ ବାହାରିଲା। କବାଟ ଖୋଲିବାକୁ ଯିବା ମାତ୍ରେ ସେ ଦେଖିଲା ଜଣେ ଭିକାରୀ କହୁଛି, ଭାଇ, କିଛି ଖାଇବାକୁ ଦିଅ। ଭିକାରୀଟି ନାମକୁ ମାତ୍ର ଖଣ୍ଡେ ଛିଣ୍ଡା କନା ପିନ୍ଧିଛି। ସାରା ଦେହ ତାର ଫୁଙ୍ଗୁଡ଼ା। ହାତରେ ମାଟି ଭିକ୍ଷାପାତ୍ର ସେ ଧରିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ସେହି ଭୟଙ୍କର ଶୀତରେ ସେ ନିର୍ବିକାର ହୋଇ ଠିଆ ହୋଇଥାଏ। ଦେହ ତାର ଟିକିଏ ବି ଥରୁ ନଥାଏ। ଏ ଦୃଶ୍ୟ ଦେଖି ଗୋପାଳ ଦୌଡ଼ି ଦୌଡ଼ି ଭିତରକୁ ଯାଇ ଜିତେନ୍ଦ୍ରକୁ କହିଲା, ବାବୁ, ଆମର ବୈଦ୍ୟଙ୍କ ପାଖକୁ ଯିବା ଆଉ କିଛି ବି ଦରକାର ନାହିଁ। ଜଣେ ସାଧୁ ଆସି ଆମ ଦ୍ୱାରରେ ଛିଡ଼ା ହୋଇଛନ୍ତି। ତାଙ୍କର ଅଦ୍ଭୁତ ମହିମା। ଏ ଭୟଙ୍କର ଶୀତରେ ଖାଲି ଦେହରେ ନିର୍ବିକାର ହୋଇ ଠିଆ ହୋଇଛନ୍ତି। ଏହି କଥା ଶୁଣି ଜିତେନ୍ଦ୍ର ଦେଖିବାକୁ ଦୌଡ଼ି ଆସିଲା। ଭିକାରୀ ତାକୁ ଦେଖି କହିଲା, ବାବୁ, ମୁଠାଏ ଖାଇବାକୁ ଦିଅ, ମୁଁ କ୍ଷୁଧାର୍ତ। ଜିତେନ୍ଦ୍ର ଭିକାରୀକୁ ଚାହିଁ କହିଲା, ମୋ ବାପା ଜ୍ୱର ଓ ଥଣ୍ଡାରେ କମ୍ପୁଛନ୍ତି। ତୁମେ ଯଦି ତାଙ୍କୁ ଭଲ କରିଦେବ, ତେବେ ମୁଁ ତୁମକୁ ବହୁତ ଖାଦ୍ୟ ଦେବି। ଭିକାରୀ କହିଲେ, ଏତେ ବଡ଼ ସତ କାହିଁକି ବାବୁ? ମୁଁ ତ ସାମାନ୍ୟ ଭିକାରୀ, ଜଡ଼ିବୁଟି କ'ଣ ମୁଁ ଜାଣି ନାହିଁ। ଜିତେନ୍ଦ୍ର କିଛି ସମୟ ଭାବି କହିଲା, ତେବେ ଦେଖ, ଆଉ ଗୋଟିଏ କାମ କରିଦିଅ। ପାଖ ଗଡ଼ିରେ ବୈଦ୍ୟ ରହୁଛନ୍ତି। ମୁଁ ଚିଠିଟିଏ ଲେଖି ଦେଉଛି, ତମେ ସେଠାକୁ ଯାଇ ମୋ ବାପାଙ୍କ ପାଇଁ କିଛି ଔଷଧ ନେଇ ଆସ। ଭିକାରୀ କହିଲା, ଏବେ ମୋ ଶରୀର ଅତ୍ୟନ୍ତ ଅବସନ୍ନ ଓ କ୍ଳାନ୍ତ। ଟିକିଏ ଯଦି ଖାଇ ପିଇ ସୁସ୍ଥ ହୁଅନ୍ତି, ତେବେ ମୁଁ ଅବଶ୍ୟ ସେଠାକୁ ଯାଆନ୍ତି। ଜିତେନ୍ଦ୍ର କହିଲା, ଭାଇ, ଟିକିଏ ଭାବି ଦେଖ। ତୁମେ ଔଷଧ ନିହାତି ଯଦି ନ ଆଣିବ, ତେବେ ମୁଁ ଆଉ କାହାକୁ ପଠାଇବି। କାରଣ ଜିତେନ୍ଦ୍ର ଭାବୁଥିଲେ, ଭିକାରୀ ଯଦି ଆଗ ଖାଇଦେବ, ତେବେ ସେ ସେଠାକୁ ଯିବା ଲାଗି କେବେ ବି ମଙ୍ଗିବ ନାହିଁ। ଭିକାରୀ ଖାଇବା ଆଶାରେ ବାଧ୍ୟ ହୋଇ ଯିବା ପାଇଁ ରାଜି ହେଲା। ଜିତେନ୍ଦ୍ର ରୋଗର ସବୁ ଲକ୍ଷଣ କାଗଜରେ ଲେଖିଦେଲା ଓ କହିଲା, ବୈଦ୍ୟଙ୍କ ଠାରୁ ଉତ୍ତର ଲେଖାଇ ଆଣିବ। କାରଣ ଜିତେନ୍ଦ୍ରର ମନରେ ପୁଣି ଆଶଙ୍କା ହେଲା, ଲୋକଟି ରାସ୍ତାରୁ ମାଟିର ଗୁଲି ବନାଇ ଔଷଧ ବୋଲି ନେଇ ଆସିବ ନାହିଁ ତ? ଭିକାରୀ ଯିବା ପରେ ଜିତେନ୍ଦ୍ର ବାପାଙ୍କର ଚିକିତ୍ସା କଥା ଭାବି ଖୁସି ହେଲା ଓ ମା, ଭାଇ, ଭଉଣୀ ସହ କଥାବାର୍ତ୍ତା କଲା। ଜିତେନ୍ଦ୍ରର ମା କହିଲେ, ଏପରି କ୍ଷୁଧାରେ ଖାଲି ଦେହରେ ଏହି ଭୟାନକ ଶୀତରେ ଯିବା ଆସିବା ଅସମ୍ଭବ। ସେମାନେ ଏକ ପ୍ରକାର ଚେର ପାଟିରେ ରଖିଥାନ୍ତି, ଯାହା ଦ୍ୱାରା ସେମାନଙ୍କୁ ଥଣ୍ଡା ଲାଗେ ନାହିଁ। ସେ ଫେରି ଆସୁ, ତାହା କି ଚେର ପଚାରିବା? ଜିତେନ୍ଦ୍ର କହିଲା, ସେ ଜଡ଼ିବୁଟି ଚେରମୂଳ ଜାଣୁ ବା ନ ଜାଣୁ, ତାପରି ଜଣେ ସହନଶୀଳ ବ୍ୟକ୍ତିକୁ ଚାକର ଭାବେ ରଖିବା ଦରକାର।
କେତେ ବିପଦରେ ସେ ଆଜି ଆମକୁ ସାହାଯ୍ୟ କଲା। କଥାବାର୍ତ୍ତା ହେବା ଭିତରେ ହିଁ ଭିକାରୀ ଔଷଧ ଧରି ଲେଉଟି ଆସିଲା। ଔଷଧ ଖାଇ ବୁଢ଼ା ଆରାମରେ ଶୋଇଗଲେ। ଇତିମଧ୍ୟରେ ଜିତେନ୍ଦ୍ରର ସ୍ତ୍ରୀ କମଳା ସେ ଭିକାରୀକୁ ପେଟ ଭରି ଖୁଆଇଲା। ଖାଇବା ପରେ ସେ ପଚାରିଲେ, ତମେ କ'ଣ ଗାଈ ଦୁହିଁ ଶିଖିଛ? ଭିକାରୀ କହିଲା, ହଁ ମା, ଜାଣେ। ଶୀତ ଯୋଗୁଁ 4ଟି ଦୁଧିଆଡ଼ି ଗାଈକୁ କେହି ବି ଦୁହିଁ ପାରୁନାହାନ୍ତି। କମଳା ଲୋଟା ଓ ବାଲ୍ଟି ନେଇ କହିଲା, ଯାଅ ଦୁଧ ଦୁହିଁ ଆଣ। ଭିକାରୀ ଲୋଟା ବାଲ୍ଟି ନେଇ ପୁଣି ଦୁଧ ଦୁହିଁ ଆଣିଲା। ଏ କଥା ଦେଖି ସମସ୍ତେ ଖୁସି। ବହୁତ ଶୀଘ୍ର କାମ କରୁଛି ଓ ଶୀତ ଖୁବ୍ ସହିପାରୁଛି। ଜିତେନ୍ଦ୍ର ମା ପଚାରିଲେ, ତୋର ନାମ କ'ଣ? ଉତ୍ତର ଆସିଲା, ମୋହନ। ତାପରେ ମୋହନକୁ ଶୋଇବା ପାଇଁ ଏକ ସପ ଦିଆଗଲା। ଶୋଇବା ବେଳକୁ ସେ ଜିତେନ୍ଦ୍ର ମାଙ୍କୁ କହିଲା, ମା, ମୋତେ ଘୋଡ଼ାଇ ହେବାକୁ କିଛି ଦିଅ। ଜିତେନ୍ଦ୍ର ମା କହିଲେ, ବାହାର ପିଣ୍ଡାରେ କମ୍ବଳଟାଏ ଶୁଖିଛି, ନେଇ ଆସି ଘୋଡ଼ାଇ ହୋଇ ପଡ଼। ଏତିକି ବେଳେ ଝଲକାଏ ଶୀତ ପବନ ପଶି ଆସି ପଞ୍ଜରା ଥରାଇ ଦେଲା। ମୋହନ କହିଲା, ଘର ଭିତରେ ଯଦି କୌଣସି କମ୍ବଳ ଥାଏ ତାହେଲେ ମୋତେ ଦିଅ। ବର୍ତ୍ତମାନ ବାହାର ପିଣ୍ଡାକୁ ଯାଇ ହେଉନି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ ତୁମକୁ ବି ଥଣ୍ଡା ଲାଗୁଛି? ମୋହନ କହିଲା, ବାବୁ, ଆପଣ ଏ କ'ଣ କହୁଛନ୍ତି? ଗରିବ ହଉ ବା ଧନୀ ହଉ, ଥଣ୍ଡା କାହାକୁ ନ ଲାଗିବ? ଜିତେନ୍ଦ୍ର କହିଲା, ତମେ ଯେତେବେଳେ ବୈଦ ପାଖକୁ ବାହାରକୁ ଗଲ ଓ ଦୁଧ ଦୁହିବାକୁ ଗଲ ସେତେବେଳେ ଥଣ୍ଡା ଲାଗୁନଥିଲା? ମୋହନ କହିଲା, ବାବୁ, ସେ କଥା ମୁଁ ଜାଣିନାହିଁ। କେତେ ଦିନ ହେବ ଭୋକ ଉପାସରେ ଥିଲି। ତେଣୁ ସେତେବେଳେ ଭୋକର କଷ୍ଟ ହିଁ ସବୁଠାରୁ ଅଧିକ ଥିଲା। ତେଣୁ ଶୀତର ପ୍ରକୋପ ଏତେଟା ବାଧୁ ନଥିଲା। ଆଉ ଦୁଧ ଦୁହିବା ବେଳେ ଶୀତ ଲାଗିଲେ ମଧ୍ୟ କୃତଜ୍ଞତା ସ୍ୱରୂପ ସେ କାମ ମୁଁ କଲି। କାରଣ ତା ପୂର୍ବରୁ ମା ମୋତେ ପେଟ ଭରି ଖାଇବାକୁ ଦେଇଥିଲେ। ତେଣୁ ତାଙ୍କ କଥା ମାନି ଦୁଧ ଦୁହି ଦେଲି। ଏପରି ଉତ୍ତର ଶୁଣି ଜିତେନ୍ଦ୍ର ମନରେ ଏକ ନୂଆ ଭାବନା ଆସିଲା। ସେ ଭାବିଲା, କ୍ଷୁଧାର ଜ୍ୱାଳାରେ ସେ ଶୀତର ପ୍ରକୋପ ଭୁଲିଗଲା। ପୁଣି କୃତଜ୍ଞତାର ଭାବ ଯୋଗୁଁ ସେ ଶୀତକୁ ଖାତିର କଲା ନାହିଁ। କିନ୍ତୁ ନିଜ ପାଇଁ କମ୍ବଳ ଦରକାର ବେଳେ ତାକୁ ଶୀତର ପ୍ରକୋପ ଜଣାଗଲା। ତାର ଆଗରେ ମୋହନ ଉତ୍ତମ ସ୍ୱଭାବ ହିଁ ପ୍ରକଟ ହେଲା। ତା ଭିତରେ କୃତଜ୍ଞତା ଓ ସ୍ପଷ୍ଟବାଦିତା ଥିଲା। ତଥାପି ବି ଜିତେନ୍ଦ୍ର ମନରେ ଏକ ଛୋଟ ସନ୍ଦେହ ରହିଲା। ସେ ମୋହନକୁ ପଚାରିଲା, ଆଚ୍ଛା, କ୍ଷୁଧା ଯେତେ ବେଶୀ ହେଉ ବା କୃତଜ୍ଞତା ଯେତେ ବେଶୀ ହେଉ, ଶରୀରର ପୁଣି ତ ସହ୍ୟ କରିବାର ଶକ୍ତି ଅଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ଶୀତରେ ରକ୍ତ ଜମାଟ ବାନ୍ଧିଯିବ ତାକୁ ତୁମେ କିପରି ସହ୍ୟ କରିପାରିଲ? ମୋହନ ଏବେ ଅଳ୍ପ ହସି କହିଲା, ବାବୁ, ଯାହାଙ୍କର ପାଖରେ ସବୁ ପ୍ରକାର ସୁଖ ସୁବିଧା ଅଛି ସେମାନେ ଶୀତ ଦେଖି ବେଶୀ ଡରନ୍ତି। ମୋ ମତରେ ଏହି ଶୀତ ଏତେ ବି ଉତ୍କଟ ନୁହେଁ ଯେ ମଣିଷ କାମଧନ୍ଦା ଛାଡ଼ି ବସିବ। ତା ଛଡ଼ା ଏ ଭୟଙ୍କର ଶୀତରୁ ରକ୍ଷା ପାଇବା ପାଇଁ ଯେତେବେଳେ ମୋ ପାଖରେ କିଛି ନାହିଁ ସେତେବେଳେ ମୁଁ ମୋର ମାନସିକ ଶକ୍ତି ପ୍ରୟୋଗ କରେ। ବାସ୍ ଏହା ହିଁ ମୋର ସହନ ଶକ୍ତିର ଅନ୍ତର୍ନିହିତ ରହସ୍ୟ। ଜିତେନ୍ଦ୍ର ସବୁ ବୁଝିଗଲା। ସେହିଦିନଠାରୁ ଘର ଲୋକେ ମଧ୍ୟ ସମସ୍ତେ ଶିଖିଗଲେ ଯେ ଚେଷ୍ଟା କରି ଅନେକ କିଛି ସହି ନିଆଯାଇପାରେ। ଚାକରମାନଙ୍କର ମଧ୍ୟ ଆଳ କାଢ଼ିବା ଅଭ୍ୟାସ ସେହିଦିନଠୁ ବନ୍ଦ ହୋଇଗଲା। ଆଉ ଏ ମୋହନ ସେ ଘରର ଜଣେ ସାଧାରଣ ସେବକ ନ ହୋଇ ପରିବାରର ଜଣେ ବିଶ୍ୱସ୍ତ ଓ ଘନିଷ୍ଠ ବ୍ୟକ୍ତି ଭାବରେ ରହିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।